ଏବେ ପୁରା ରେଡ଼ି ହେଇଯାଇଛି ମାଛ ଭଜା। ପୁରା ମା ରାନ୍ଧିବେ ଯେମିତି ଘରେ ସେଇ ଟାଇପ୍ର ମୁଁ କରିଛି। ଚାଲନ୍ତୁ ଦେଖିବା ଭିଡ଼ିଓଟି କେମିତି ବନା ହେଇଛି ବା ମାଛ ଭଜାଟା ଆମେ କେମିତି କରିଛେ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଭିତରେ ହଳଦୀ ଗୁଣ୍ଡ, ଫିସ୍ ମସଲା, ଲଙ୍କା ଗୁଣ୍ଡ, ଲୁଣ ଆଉ ଟିକେ ସୋରିଷ ତେଲ ପକାଇ ଦେଇଛି। ବର୍ତ୍ତମାନ ତାକୁ ପୁରା ମିକ୍ସ କରିଦେବା। ବର୍ତ୍ତମାନ ପୁରା ମିକ୍ସ ହେଇଯାଇଛି। ବର୍ତ୍ତମାନ ଆମକୁ 30 ମିନିଟ୍ ରଖିବା। 30 ମିନିଟ୍ ପରେ ପୁରା ଏ ମ୍ୟାରିନେଟ୍ ହେଇଯାଇଥିବ। ତାପରେ ଆମେ ମାଛଟା ପୁରା ଭଜା କରିବା। ପୁରା ଘରୋଇ ଷ୍ଟାଇଲ୍ରେ ଆଜି ମାଛ ଭଜା ହେବ। ବର୍ଷା ପାଗକୁ ମାଛ ଭଜା ତା ଟେଷ୍ଟଟା ପୁରା ଅଲଗା ପ୍ରକାର ରହିବ। ଏଇଟା ବର୍ତ୍ତମାନ ଦେଖନ୍ତୁ ପୁରା ତାୱା ବସେଇକି ପୁରା ସୋରିଷ ତେଲ ପକାଇକି, ଆଉ ମାଛର ଟେଷ୍ଟଟା ହିଁ ସୋରିଷ ତେଲରେ ଥାଏ। ସୋରିଷ ତେଲ ମାଛ ଦୁଇଟାକୁ ମିକ୍ସ ନହେଲେ ମାଛ ଟେଷ୍ଟ ଆସିବନି। ତ ବର୍ତ୍ତମାନ ତାୱା ଗରମ ହେଇଗଲାଣି। ବର୍ତ୍ତମାନ ମାଛ ପକାଇବା। ମାଛ ପୁରା ସାଇଜ୍ରେ ପଡ଼ିକି ପୁରା ସ୍ଲିମ୍ରେ ରଖିବେ, ବେଶୀ ଗ୍ୟାସ୍ ବଢ଼େଇବେନି। ପୁରା ସ୍ଲିମ୍ରେ ଗ୍ୟାସ୍ଟା ରଖିବେ। ଧୀରେ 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 ସେ ହେବ। ମାଛଟାକୁ ବର୍ତ୍ତମାନ ଆମେ ପୁରା ଲେଉଟାଇ ଦେବା। ପୁରା ସାଇଜ୍ରେ ଲେଉଟାଇ ଦେବା। ପୁରା ଧୀରେ ଧୀରେ ଲେଉଟାଇବା। ଗାଁରେ ଯେମିତି ଘରେ ଯେମିତି ବୋଉ କରେ ତାୱା ଭଜା, ତା'ର ଟେଷ୍ଟ ଗୋଟେ ଅଲଗା ଥାଏ। ବଟ୍ ମାଛଟା ବେଶୀ ଫ୍ରାଏ କଲେ ଟେଷ୍ଟ ହୁଏ। ବଟ୍ ସେ ଯେଉଁ ଘରର ଯେଉଁ ମାଛ ଭଜା ଟେଷ୍ଟଟା କେବେ ପାଇବନି ଆଉ। ବର୍ତ୍ତମାନ ପୁରା ରେଡ଼ି ହେଇଛି ମାଛ ଭଜା। ମାଛ ଭଜା ଉପରେ ଟିକେ ଧନିଆ ପତ୍ର ପକାଇ ଦେଇଛି, କାରଣ ତା'ର ସ୍ମେଲ୍ଟା ଟିକେ ଭଲ ଆସିବ, ମାଛ ଟେଷ୍ଟ ବି ବଢ଼ିଯିବ। ଗୋଟେ ପ୍ଲେଟ୍ରେ ମାଛକୁ ମୁଁ କାଢ଼ି ଦେଇଛି। ବର୍ତ୍ତମାନ ଖାଇବି। ଏ ବ୍ୟାଚଲର୍ ଷ୍ଟାଇଲ୍ରେ କରିଛି। ବ୍ୟାଚଲର୍ରେ ହଷ୍ଟେଲରେ ରହିଲା ବେଳେ ବା ମେସ୍ରେ ରହିଲା ବେଳେ ଯେମିତି କରନ୍ତି, କିନ୍ତୁ ଟେଷ୍ଟଟା ଅଲଗା ପ୍ରକାର ରହିବ। ଆପଣମାନେ ବି କେମିତି କରିକି ଖାଆନ୍ତୁ। ଚ୍ୟାନେଲ୍କୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ।